ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଥିଲା ଯେ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କର ଅଧ୍ୟକ୍ଷତାରେ ଏ କଥାକୁ ସମ୍ପୂର୍ଣ୍ଣ ରୂପେ ସୁପରଭାଇଜ୍ କରିବାର ଏକ ପ୍ରକ୍ରିୟା ରତ୍ନଭଣ୍ଡାର ଖୋଲାଯିବ ଏବଂ ତା'ର ଗଣତି ମଣତି କରାଯିବ। ଏହାର ଏକ ଅତ୍ୟନ୍ତ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏବଂ ନିର୍ଦ୍ଦିଷ୍ଟ ଭାବରେ ଦୀର୍ଘ ବର୍ଷ ପରେ 45 ବର୍ଷ ପରେ ଯେତେବେଳେ ଏକଥା ହେଉଛି ନିଶ୍ଚିତ ଭାବରେ ଏ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ସ୍ୱତନ୍ତ୍ର ଦକ୍ଷତା ସମ୍ପନ୍ନ ଏକ କମିଟିର ସୁପରଭିଜନରେ ଇଏ କଥା ହେବ ଏଭଳି ଏକ ନିଷ୍ପତ୍ତି ମାନ୍ୟବର ହାଇକୋର୍ଟ ଦେଇଥିଲେ ଏବଂ ସେ ଆଧାରରେ ରାଜ୍ୟ ସରକାର ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଏକ 16 ଜଣିଆ କମିଟି ପ୍ରସ୍ତୁତ କରିଛନ୍ତି। ସମାଜର ବିଭିନ୍ନ ବର୍ଗର ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ନେଇକି ଏକ 16 ଜଣିଆ କମିଟି ପ୍ରସ୍ତୁତ କରିଛନ୍ତି ଏବଂ ସେ 16 ଜଣିଆ କମିଟି ଆସନ୍ତା 6 ତାରିଖ ଦିନ ବୈଠକ ତାଙ୍କର ହେବ। କେଉଁଭଳି ଭାବରେ କାର୍ଯ୍ୟ ଆଗକୁ ଯିବ ତା'ର ମୋଡାଲିଟି ସେମାନେ ପ୍ରସ୍ତୁତ କରିବେ ଏବଂ ପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ପରେ ଯାତ୍ରା ଯେତେବେଳେ ପ୍ରଭୁ ମନ୍ଦିରରେ ନଥିବେ ସେହି ଭିତରେ କେଉଁ ଦିନଠୁ ରତ୍ନଭଣ୍ଡାର ଖୋଲାଯିବ, ରତ୍ନଭଣ୍ଡାରର ଭିତର ରତ୍ନଭଣ୍ଡାରର ମରାମତି ହେବ ଏବଂ ଗଣତି ମଣତି କାର୍ଯ୍ୟ ଆରମ୍ଭ ହେବ ସେ ବାବଦରେ କମିଟି 6 ତାରିଖ ଦିନ ବସିକି ସେ ବାବଦରେ ନିଷ୍ପତ୍ତି ନେବେ ଏବଂ 6 ତାରିଖ ଦିନ ସେମାନେ କେଉଁଭଳି ପ୍ରକ୍ରିୟାରେ ଗଣତି ହେବ ଏବଂ କେଉଁ କେଉଁ ଏକ୍ସଟର୍ନାଲ ଏଜେନ୍ସି ହୁଅନ୍ତୁ କି କାହା କାହାକୁ ସେଥିରେ ସମ୍ପୃକ୍ତ କରାଯିବ ବିଭିନ୍ନ ପ୍ରକାରର ଯେଉଁ ଅଳଙ୍କାରର ଏବଂ ବିଭିନ୍ନ ପଦାର୍ଥର ମାନ ପରୀକ୍ଷଣ ପାଇଁ ସେ ସବୁ କଥାକୁ କମିଟି ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ନେବେ ଏବଂ 6 ତାରିଖ ଦିନ ସେମାନେ ଯେମିତି ନିର୍ଦ୍ଦେଶ ଦେବେ ଯେମିତି ନିଷ୍ପତ୍ତି ନେବେ ସେହି ଆଧାରରେ ସରକାର ତାଙ୍କର ନିର୍ଦ୍ଧାରିତ ତାରିଖ ଅନୁଯାୟୀ ରତ୍ନଭଣ୍ଡାର ଖୋଲିବାର ପ୍ରକ୍ରିୟା ଆରମ୍ଭ କରିବେ। ସେମାନେ ପୁରୀର ଆମର ଟେମ୍ପଲ ଆଡମିନିଷ୍ଟ୍ରେସନ ଅଫିସରେ ଯେଉଁ କନ୍ଫରେନ୍ସ ହଲ୍ ଅଛି ସେହିଠାରେ କମିଟିଙ୍କର ବୈଠକ ହେବ ଏବଂ ସେମାନେ ଦୀର୍ଘ ସମୟ ଧରି ବସିବେ, ବିଭିନ୍ନ କଥାକୁ ତର୍ଜମା କରିବେ, ଯାହା ଯାହା ସୁବିଧା ଅସୁବିଧା ସବୁ କଥାକୁ ତର୍ଜମା କରିବେ, ତାରିଖ ନିର୍ଦ୍ଧାରଣ କରିବେ ଏବଂ ମୋଡାଲିଟି ନିର୍ଦ୍ଧାରଣ କରିବେ। ସେହିଦିନ ସେମାନେ ଜଣାଇଲା ପରେ ସରକାର ସେ ସମ୍ପର୍କରେ ସ୍ୱଷ୍ଟ ଚିତ୍ର ପୂରାପୂରି ଭାବରେ ଦେଇଦେବେ। 6 ତାରିଖ ଦିନ କମିଟି ତାରିଖ ଘୋଷଣା କରିପାରେ କି? ନିଶ୍ଚିତ 6 ତାରିଖ ଦିନ କମିଟି ତାରିଖ ଘୋଷଣା କରିବ ଏବଂ ମୋଡାଲିଟି ଘୋଷଣା କରିବ, କେଉଁ ଦିନଠାରୁ ଏ କାର୍ଯ୍ୟ ଆରମ୍ଭ ହେବ, ମରାମତି କାର୍ଯ୍ୟ ଏବଂ ଗଣତିର କାର୍ଯ୍ୟ। ରତ୍ନଭଣ୍ଡାର ଯେଉଁ ଖୋଲିବ ରିପେୟାରିଂ ହେବ ସେଠି ରଖିବା ପାଇଁ ଆଉ ଗୋଟେ ସେ ବାବଦରେ କମିଟି ପୂରାପୂରି ଭାବରେ ନିଷ୍ପତ୍ତି ନେବ, କାହିଁକି ମୋଡାଲିଟି ବାବଦରେ ମୁଁ ଏବେ ବର୍ତ୍ତମାନ କହିବାକୁ ଯାଉନି, କାରଣ ସେଟା କମିଟିର କାର୍ଯ୍ୟ। କମିଟିକୁ ମାନ୍ୟବର ହାଇକୋର୍ଟଙ୍କର ଯେଉଁ କ୍ଷମତା ଦିଆଯାଇଛି ତେଣୁକରି ମାନ୍ୟବର ହାଇକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ଅଛି ସେ ଦୃଷ୍ଟିକୋଣରୁ ଏ ଗୋଟେ ଉଚ୍ଚ ଦାୟିତ୍ୱ ସମ୍ପନ୍ନ କମିଟି। ଇଏ କମିଟି ଯେମିତି ନିଷ୍ପତ୍ତି ନେବ, ଯେଉଁଭଳି ଢାଞ୍ଚାରେ କହିବ, ତାଙ୍କ ପୁରା କାର୍ଯ୍ୟକୁ ସେମାନଙ୍କ ପ୍ରତ୍ୟକ୍ଷ ତଦାରଖରେ କରାଯିବ ଏବଂ ଯେଉଁଭଳି ଭାବରେ ସେମାନେ ନିଷ୍ପତ୍ତି ନେବେ ସେହିଭଳି ଭାବରେ ଆଗକୁ ଏ କାର୍ଯ୍ୟ ଚାଲିବ। ଜଷ୍ଟିସ୍ ବିଶ୍ୱନାଥଙ୍କ ଛଡ଼ା ଆଉ କି କି କମିଟିରେ ସାମିଲ? 16 ଜଣିଆ କମିଟି ଅଛି, ଆସନ୍ତାକାଲି ଆପଣମାନଙ୍କୁ ପୁରା କମିଟିର ତାଲିକା ବି ମିଳିଯିବ। ସେଇଟା ହିଁ ଟାଇମ, ନହେଲେ ହେଇପାରିବ, ସେଇଟା ହିଁ ପ୍ରକୃଷ୍ଟ ଟାଇମ, କାହିଁକି ନହେଲେ କ'ଣ ହେବ, ଠାକୁର ଥରେ ଆସିଗଲେ ରତ୍ନଭଣ୍ଡାର ଭିତରକୁ ଯିବା ଆସିବା ଯୋଉ ରିପେୟାରିଂ କାମଟା ପଡ଼ିଲ, ଗଣତି କରିବା ସମସ୍ୟା ନାହିଁ, ରିପେୟାରିଂ କାମଟାରେ ସମସ୍ୟା ଅଛି, ରିପେୟାରିଂଟା ନିହାତି ଦରକାର। ଆପଣ ଶୁଣିପାରୁଥିଲେ ଆଇନମନ୍ତ୍ରୀଙ୍କ ପ୍ରତିକ୍ରିୟା ଆସୁଥିଲା, ଖୁବ୍ ଶୀଘ୍ର ଖୋଲିବ ରତ୍ନଭଣ୍ଡାର, ପୃଥ୍ୱୀରାଜ ହରିଚନ୍ଦନଙ୍କ ଯାହା ପ୍ରତିକ୍ରିୟା ଆସୁଥିଲା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆଇନମନ୍ତ୍ରୀ, ଖୁବ୍ ଶୀଘ୍ର ଖୋଲିପାରେ ରତ୍ନଭଣ୍ଡାର। କେବେ ଖୋଲିବ ରତ୍ନଭଣ୍ଡାର ଏବଂ କିଭଳି ଭାବରେ ରତ୍ନଭଣ୍ଡାର ଖୋଲାଯିବ, ତା'ର ମରାମତି କିଭଳି କରାଯିବ, କେବେ ଗଣତି ହେବ, ସେ ସମ୍ପର୍କରେ ମଧ୍ୟ
খুব শীঘ্র নিষ্পত্তি নিয়াযিব বলি যাহা প্রতিক্রিয়া দেইছন্তি আইনমন্ত্রী পৃথ্বীরাজ হরিচন্দন। যদি আপনার আমার ভিডিওটি ভাল লাগিলা তবে আমার চ্যানেলকে লাইক, শেয়ার ও সাবস্ক্রাইব করা জমা ভি ভুলন্তু নাহিঁ।